ସେଇଟା କେବେ ଅସମ୍ଭବ। ବର୍ଷାକୁ ଟୁଙ୍ଗୁର ବଳ ଭୁଲିବାଟା ଅସମ୍ଭବ। ଏକା କ'ଣ, ମୋର ଟୁଙ୍ଗୁର ବଳ ଅଛନ୍ତି, ମୁଁ ଅଛି, ଏକା କ'ଣ। ସେଇଟା ସମ୍ପୂର୍ଣ୍ଣ ତାଙ୍କୁ ହେଲା 24, ମୋତେ ହେଲା 28 29 ବାସ। ଆଗକୁ ସ୍ୱପ୍ନ ଦେଖିଛି, ତାଙ୍କୁ ନେଇକିରି ମୁଁ ସ୍ୱପ୍ନ ଦେଖିଛି। ସିଏ ଯେଉଁ ତ ମୋତେ ଫୋନ୍ରେ ପୁରା ସାରା ରାତି ଫୋନ୍ରେ ଅନଲାଇନ୍ ରହୁଛନ୍ତି, ଦିନରେ ବି ରହୁଛନ୍ତି, ଫୋନ୍ କରୁଛନ୍ତି। ଆଉ ବର୍ଷାକୁ ନେଇକିରି ଆଜି ମୁଁ ଗୋଟେ ଷ୍ଟାର୍ ବନେଇଛି, ଏନ୍ଜୟ କରୁଛନ୍ତି, ଖୁସି କରୁଛନ୍ତି। କାଲି ଯେତେବେଳେ ଗୀତ ତାଙ୍କର ରିଲିଜ୍ ହେଲା, ଯେତେବେଳେ 2ଟା ଗୀତ ତାଙ୍କର ରିଲିଜ୍ ହେଲା, ମୋତେ ଫାର୍ଷ୍ଟରେ ମିଠା ଦେଲେ, ତା'ପରେ ମୋତେ ଦେଖା କରି ବସିଥିଲେ ରାତିରେ। ତ ଅସୁବିଧା କେଉଁଠି ରହିଲା, ସେ ତ ସବୁ ତାଙ୍କ ବାବା ମାଆ ଏମିତି କରୁଛନ୍ତି ଇଆଡ଼ୁ ସିଆଡ଼ୁ, ଆଉ ଯେଉଁ କ୍ୟାମେରା ମାନେ ଏମିତି ସୋ କରୁଛନ୍ତି, ତାଙ୍କର ମୋ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। କାଲି ମିଠା ଦେଇଥିଲେ, ରସଗୋଲା ଆଣିଥିଲେ, ତ ଆଗ ମୋ ବର୍ଷା ମିଠା ଖାଇବ, ତା'ପରେ କିଏ ମିଠା ଖାଇବ, ସେଇଟା କେବେ ଅସମ୍ଭବ। ବର୍ଷାକୁ ଟୁଙ୍ଗୁର ବଳ ଭୁଲିବାଟା ଅସମ୍ଭବ। ସିଏ ମୋତେ ମୋ ସହିତ କଥା ହେଲେ ହିଁ ସେ ତାଙ୍କର ଖୁସିରେ ଗୋଟେ ଗୀତ ରିଲିଜ୍ କରିପାରିବେ, ନହେଲେ ନାହିଁ ତ ତାଙ୍କ ଗୀତର ତାଙ୍କର ମାନେ ଏନର୍ଜି, ତାଙ୍କର ଖୁସି ଆସିପାରିବ, ତାଙ୍କ ମୁହଁ ଫେସ୍ ହସ ହସ ଆସିପାରିବନି। ସେ ମୋତେ ମୋ ସହିତ ଫୋନ୍ରେ କଥା ହେଇକି କଣ୍ଟାକ୍ଟ, କିନ୍ତୁ ତାଙ୍କର ଯେଉଁ ପ୍ରଡ୍ୟୁସର୍ ସାର୍ମାନେ ଯେଉଁ ପାଖରେ ରହୁଛନ୍ତି, ଯେଉଁ ସୁଟିଂ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସେ ମୋ ସହିତ କଣ୍ଟାକ୍ଟରେ ଥାଉଛନ୍ତି, ଫୋନ୍ରୁ ଲାଇନ୍ରେ ଥାଉଛନ୍ତି। ମୁଁ ପ୍ରଡ୍ୟୁସର୍ ସାର୍ଙ୍କୁ ଏଇଠି କ୍ୟାମେରା ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ବି ହିରୋଇନ୍ ହେବି ହେବିନି କାହିଁକି, ସମସ୍ତ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ। ହଁ, ସିଏ ମୋ ପାଖରେ ଯାହା ଟ୍ୟାଲେଣ୍ଟ ଅଛି ସେଇଟା ମୁଁ କ୍ୟାମେରା ସାମ୍ନାରେ ଯେତେବେଳେ ସୁଟିଂ ଫାଟିଂ କରିବାକୁ ଯିବି, ସେତେ ସେଇଠି ଟ୍ୟାଲେଣ୍ଟ ଦେଖିବି, ଏଇଥିରେ କ'ଣ ଟ୍ୟାଲେଣ୍ଟ ଅଛି। ବାହା ହେବେ କାହିଁକି ନା ସବୁ ମାନେ ଚାରିଆଡ଼େ ପଚାର ହେଇଯାଇଛି, ତ ଚରିତ୍ରକୁ ନେଇକି ସେ ତାଙ୍କ ଚରିତ୍ରକୁ ଘୋଡ଼େଇବା ପାଇଁ ସବୁ ମିଛ ସତ ସବୁ କ୍ୟାମେରା ଆଗରେ ଗପୁଛନ୍ତି, ସେଇଟା ଆଲତୁ ଫାଲତୁ ସବୁ ଗପୁଛନ୍ତି, ସେଇଟା ତାଙ୍କ ଚରିତ୍ରକୁ ଘୋଡ଼େଇବା ପାଇଁ, ତାଙ୍କ ଚରିତ୍ରକୁ ଯେଉଁ ଆଶା ଆସିଥିଲା ସେଇଟା ଘୋଡ଼େଇବା ପାଇଁ ଗପୁଛନ୍ତି। ତ ମୋତେ ସିଏ ପ୍ରତିଶ୍ରୁତି ଦେଇଛନ୍ତି, ତ କିଛି ଦିନ ରିଲାକ୍ସ ରହିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ, 8 ଦିନ 10 ଦିନ 12 ଦିନ ସେଇଟା କିଛି ନାହିଁ, ମୋତେ ହିଁ ନେଇକି ସିଏ ତାଙ୍କର ଲାଇଫ୍ ଟାଇମ୍, ସିଏ ମୋତେ ହିଁ।